ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କ ପୂଜାରେ ଆପଣମାନେ ଆମ୍ବିଳ ତ ନିଶ୍ଚୟ କରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖଟାର ରେସିପି ନେଇ ଆସିଛି। ଖଟା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ିବ, ଆପଣ ଦେଖି ନିଅନ୍ତୁ। ମୁଁ ପନିପରିବାରେ ଗୋଟେ ଖଣ୍ଡ ସାରୁ ନେଇଛି, ଗୋଟେ ଖଣ୍ଡ ବୋଇତାଳୁ ଆଉ ଭଣ୍ଡା ଗୋଟେ ଖଣ୍ଡ ଆଉ ବାଇଗଣ ଗୋଟେ, ଏସବୁକୁ ଏମିତି କାଟିକି ରଖିନେଇଛି। ପ୍ରଥମେ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିକି ଆମେ ଗ୍ୟାସ୍ ଲଗାଇବା। ଗୋଟେ ତପଲି ନେଇଛି, ତପଲିରେ ମୁଁ ଅଧା ପାଣି ନେଇଗଲି। ଆପଣମାନେ ରସ ବି ନେଇପାରିବେ, କୌଣସି ଜାଗାରେ ବି ଆପଣ ପନିପରିବାକୁ ସିଝେଇ ପାରିବେ। ମୁଁ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଲି। ତ ଆପଣ ପନିପରିବାର କ୍ୱାଣ୍ଟିଟି ଦେଖିକି ଆପଣମାନେ ପାଣି ନିଅନ୍ତୁ, ଯେମିତି ଆମର ପନିପରିବା ସିଝିବ। ତ ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ ଅଧ ଚାମଚ, ଏସବୁକୁ ଆମେ ପାଣିରେ ପକାଇ ନେବା। ଲାଷ୍ଟରେ ଆମେ ଶୁଖିଲା ମରିଚ ଫୁଟେଇବା, ସେଥିପାଇଁ ମୁଁ ଅଧ ଚାମଚ ହିଁ ମରିଚ ଗୁଣ୍ଡ ନେଇଛି। ଏସବୁକୁ ଆମେ ପାଣିରେ ପକାଇକି ଭଲସେ ଫୁଟେଇ ନେବା। ଫୁଟି ସାରିଲା ପରେ ଯାହା ପନିପରିବା ଆପଣମାନେ କାଟିକି ରଖିଥିବେ ଆଗରୁ, ସେସବୁ ପନିପରିବାକୁ ଢାଳି ନେବା। ଦେଖନ୍ତୁ, ସବୁ ମୁଁ ପନିପରିବାକୁ ଢାଳି ନେଲି। ଏସବୁ ପନିପରିବାକୁ ଢାଳି ସାରିଲା ପରେ ମୁଁ ଖଣ୍ଡେ ନଡ଼ିଆକୁ ନେଇଛି। ନଡ଼ିଆକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ନଡ଼ିଆକୁ ବି ଏଥିରେ ସବୁ ଢାଳି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲୁଣ ମୁଁ ପକାଇଲି। ତ ଏସବୁକୁ ଆମେ ଘୋଡ଼େଇକି ଭଲସେ ସିଝେଇ ନେବା। 20ରୁ 25 ମିନିଟ୍ ଆମେ ସିଝିବାକୁ ଦେବା। 25 ମିନିଟ୍ ଆମର ହେଇଗଲା। ତ ଦେଖନ୍ତୁ, ପନିପରିବା ବି ଆମର ପୁରା ସିଝି ଯାଇଛି। ଘାଣ୍ଟିକି ଚେକ୍ କରିନେବା। ଦେଖନ୍ତୁ, ପନିପରିବା ପୁରା ସିଝି ଯାଇଛି। ଫୁଟେଇବା ଆଗରୁ ଆପଣମାନେ ତେନ୍ତୁଳିକୁ ବତୁରେଇକି ରଖିଥିବେ। ତ ଏବେ ଚାଲନ୍ତୁ ଫୁଟେଇବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେନ୍ତୁଳିକୁ ଆଗରୁ ବତୁରେଇକି ରଖିଥିଲି। ଏବେ ଆମେ ପ୍ୟାନ୍ ଗରମ ହେବାକୁ ଦେବା। ତ ସେଥିରେ 2 ଚାମଚ ସୋରିଷ ତେଲ, ତାପରେ ଫୁଟିବା ପାଇଁ ସୋରିଷ ଗୋଟେ ଚାମଚ, ପାନମହୁରି ମେଥି ଗୋଟେ ଚାମଚ, ଏସବୁକୁ ଫୁଟିବାକୁ ଦେବା। ପାନମହୁରି ମେଥି ସୋରିଷ ଆମର ଫୁଟିଗଲା ପରେ ଏଥିରେ ଶୁଖିଲା ମରିଚ 4ରୁ 5ଟି ଏମିତି ଖଣ୍ଡ କରିକି ଫୁଟିବାକୁ ଦେବା। ଶୁଖିଲା ମରିଚ ଟିକେ ଭାଜି ହେଇଗଲା ପରେ ଏଥିରେ ଭୃସଙ୍ଗ ପତ୍ର 2-3ଟି ଡାଳକୁ ଛିଡ଼େଇକି ଏମିତି ପକାଇବା। ଭୃସଙ୍ଗ ପତ୍ର ପୁରା ଭାଜି ହେଇଗଲା ପରେ ଏଥିରେ ଅଧ ଚାମଚ ଟିକେ କମ୍ ହେଙ୍ଗୁ ପକାଇବା, ମାନେ 1 ପିଞ୍ଚ। ଏସବୁକୁ ଆମେ ଭଲସେ ଭାଜି ନେବା। ଗୋଟେ ଟମାଟୋକୁ କାଟିକି ପକାଇବା। ତ ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଇଥିଲି। ଏସବୁକୁ ଆମେ ଟିକେ ଭଲସେ ଭାଜି ନେବା। ଭାଜିବା ପୂର୍ବରୁ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲେ କାରଣ ଟମାଟୋ ଆମ ଜଲ୍ଦି ସିଝିଯିବ। ତ ଏମିତି ପକାଇକି ଭାଜି ନେବା ଟମାଟୋକୁ। ଟମାଟୋ ଦେଖନ୍ତୁ ସିଝିଗଲାଣି। ତ ଏମିତି ଭାଜିକି ଚେକ୍ କରିନେବା। ତ ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ଆଗଠୁ ଯେଉଁ ପନିପରିବା ଆମେ ସିଝେଇକି ରଖିଥିଲେ, ସେ ପନିପରିବାକୁ ଏଥିରେ ଢାଳି ନେବା। ତ ଦେଖନ୍ତୁ, ପୁରା ଗରମ ଥିବ ପନିପରିବା, ସେଥିପାଇଁ ଦେଖିକି ଢାଳିବେ। ପନିପରିବା ଆମେ ଡଙ୍କି ସାହାଯ୍ୟରେ ସବୁ ଢାଳି ନେବା। ଫୁଟେଇବା ପାଇଁ ଆପଣମାନେ ତେଲ ଜାଗାରେ ଘିଅ ବି ନେଇପାରିବେ। ଘିଅ ନେଲେ ଅଧିକ ବାସ୍ନା ହେବ, ତ ଆପଣମାନେ ଘିଅ ନିଅନ୍ତୁ ଫୁଟେଇବା ପାଇଁ। ତ ଦେଖନ୍ତୁ, ଆମେ ସବୁ ପନିପରିବାକୁ ପକାଇ ସାରିଲେ ଏଥିରେ ଗୋଟେ ଜାଗା ଗୁଡ଼ ପକାଇବା। ଗୁଡ଼ ଆମର ପକାଇ ସାରିଲା ପରେ ଯେଉଁ ଆଗଠୁ ଆମେ ତେନ୍ତୁଳିକି ବତୁରେଇକି ରଖିଥିଲେ, ସେ ତେନ୍ତୁଳିକୁ ଏମିତି ହାତରେ ମନ୍ଥି ନେବା। ଦେଖନ୍ତୁ, ଏମିତି ମନ୍ଥିକି ତା'ର ଚୋପାକୁ ସବୁ ବାହାର କରିନେବା। ବାହାର କରିକି ଯେଉଁ ତା'ର ଖଟା ପାଣିକି ପକାଇ ନେବା। ମୁଁ ପୁରୁଣା ତେନ୍ତୁଳି ୟୁଜ୍ କରିଛି, ଆପଣମାନେ ନୂଆ ତେନ୍ତୁଳି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ପକାଇ ସାରିଲା ପରେ ଏମିତି ଆମେ ଫୁଟିବାକୁ ଦେବା। ପୁରା ଘାଣ୍ଟି ନେବେ। ଢକ୍କନକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ଆମେ ଫୁଟିବାକୁ ଦେବା। 10 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିନେବା। ତ ଦେଖନ୍ତୁ, ଆମ୍ବିଳ ଆମର ବନିକି ରେଡ଼ି ହେଇଗଲା। ଏମିତି ଘାଣ୍ଟିକି ଚେକ୍ କରିନେବା। ଏମିତି କରିକି ଆପଣମାନେ ମାର୍ଗଶିର ମାସ ମହାଲକ୍ଷ୍ମୀ ପୂଜାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ନଡ଼ିଆ କୋରକୁ କୋରିକି ରଖିଥିଲି। ତାପରେ ଏମିତି ଗାର୍ନିସିଂ କରିନେବା। ବହୁତ ହି କମ୍ ସମୟରେ ଆମର ଆମ୍ବିଳ ବନିକି ରେଡ଼ି ହେଇଗଲା। ରହୁଛି, ପୁଣି ଆଉ ଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।